ବାର୍ଦ୍ଧକ୍ୟ ଭତ୍ତା ଆଣିବା ପାଇଁ ଟ୍ରଲିରେ ବୁହା ହେଲେ 90 ବର୍ଷର ବୃଦ୍ଧା। ସୂଚନା ଥାଉ କି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକ ଡୋଡଙ୍ଗା ଗ୍ରାମର 90 ବର୍ଷିଆ ପାର୍ବତୀ ମୁଣ୍ଡା ନିଜର ବାର୍ଦ୍ଧକ୍ୟ ଭତ୍ତା ଆଣିବାର କୌଣସି ସୁବିଧା ତଥା ଅକ୍ଷମତା ଦୃଷ୍ଟିରୁ ସାହାଯ୍ୟ ନେଲେ ଟ୍ରଲି। ସରକାରଙ୍କ ଏ କି ପ୍ରକାର ଯୋଜନା ପ୍ରଶ୍ନ ଉଠୁଛି ଲୋକମାନଙ୍କ ମନରେ। ଭଦ୍ରକରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ, କାମ୍ୟାପ ଟିଭି।